ନମସ୍କାର ତେନ୍ତୁଳି ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣମାନଙ୍କୁ। ତ ଆଜି ଯେଉଁ ମୋର ବିଶେଷ ନେଉଛି ଶପଥ ନେଉଛି ଏବଂ ତେନ୍ତୁଳି ଗ୍ରାମ ପଞ୍ଚାୟତର ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ବାକି ରହିଯାଇଛି, ମୋର କମ୍ ସମୟ ଭିତରେ କାର୍ଯ୍ୟକଳାପ ଥିଲା, ସେଗୁଡ଼ିକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ, ସେଗୁଡ଼ିକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ ତେନ୍ତୁଳି ଗ୍ରାମ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ କରାଯିବ ତେନ୍ତୁଳି ଆମର ଚାନ୍ଦବାଲି ବ୍ଲକରେ, ଏବଂ ବିକଶିତ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଆମର ଲକ୍ଷ୍ୟ ଅଛି। କ'ଣ କହିବ, ଅବହେଳିତ ପଞ୍ଚାୟତ ଆଗରୁ ବହୁତ ଅସୁବିଧା ଥିଲା, ଟିକେ ଆପଣଙ୍କ ସମୟ ଭିତରେ କିଛିଟା ସୁଧାର ଆସିଛି, ଆଗାମୀ 5 ବର୍ଷ କେମିତି କ'ଣ ରହିବ, କାମ ସବୁ ରହିବ କେମିତି କ'ଣ? ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଅଛି ସେଗୁଡ଼ିକୁ ଘରେ ଘରେ ଏବଂ ଗାଁ ଗାଁ ୱାର୍ଡ଼ ୱାର୍ଡ଼ରେ କେମିତି ପହଞ୍ଚେଇବି, ଇଏ ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଆପଣ ବିଜୟ ପାଇଁ ତେନ୍ତୁଳିବାସୀ କ'ଣ କହିବେ? ଦେଖନ୍ତୁ, ବିଜୟ ପାଇଁ ମୁଁ ପ୍ରଥମ ତ 19 ନିର୍ବାଚନ ଧନ୍ୟବାଦ ଦେଇଥିଲି ଏବଂ ଆଉ ଥରେ ମଧ୍ୟ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି ତେନ୍ତୁଳି ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଏବଂ ଭଉଣୀ ଏବଂ ମା ଓ ମାଉସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ମୋତେ ପୁଣି ଦ୍ୱିତୀୟ ଥର ପାଇଁ ଏ ସ୍ଥାନରେ ମୋ ମିସେସ୍କୁ ପହଞ୍ଚାଇ ଥିବାରୁ